ଆଜିର ଏହି ଶିକ୍ଷାଦାନ କାଳାଂଶକୁ ମୁଁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ କାଳାଂଶରେ ଅନନ୍ତ ପଟ୍ଟନାୟକଙ୍କର ବାଳୁତ ବିରସେ କବିତାର କବି ପରିଚୟ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ତାର କେତୋଟି ପଦର ଭାବାर्थକୁ ବୁଝିବା। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ। ଆଚ୍ଛା ପିଲାମାନେ, ମୁଁ ତୁମକୁ କବିତାର ପୃଷ୍ଠଭୂମି ବିଷୟରେ ଆଗେ କହିଦେଉଛି। ଯେତେବେଳେ ଗଡ଼ଜାତ ଅଞ୍ଚଳରେ ଢେଙ୍କାନାଳର ପ୍ରଜାମେଳି ଚାଲିଥିଲା ଇଂରେଜ ସିପାହୀମାନଙ୍କ ବିରୁଦ୍ଧରେ, ସେତେବେଳେ ଗାଁରେ ସିପାହୀମାନଙ୍କ ଅଜାଣତରେ ବା ଇଂରେଜ ଶାସକମାନଙ୍କ ଅଜାଣତରେ ବେଳେବେଳେ ପ୍ରଜାମେଳି ବସୁଥିଲା। ପ୍ରଜାମେଳିର ଅର୍ଥ ହେଉଛି ଗାଁର ଯୁବକମାନେ ଏକତ୍ର ହୋଇ ଇଂରେଜ ଶାସକମାନଙ୍କ ବିରୁଦ୍ଧରେ ମନ୍ତ୍ରଣା ଚଳାଉଥିଲେ। ସେମାନଙ୍କର ଅନ୍ୟାୟ ଅତ୍ୟାଚାର ଆଉ ଦମନଲୀଳା ବିଷୟରେ ଆଳାପ ଆଲୋଚନା କରୁଥିଲେ। ଏହାର କାରଣ ଥିଲା ଲୋକମାନଙ୍କ ଭିତରେ ଜାତୀୟତା ବୋଧକୁ ଜାଗ୍ରତ କରିବା। ତେଣୁ ସେହିପରି ଏକ ସମୟରେ ଯେଉଁ ଇଂରେଜ ସିପାହୀମାନେ ହଠାତ୍ ଗାଁମାନଙ୍କରେ ପଶି ଲୋକମାନଙ୍କ ଉପରେ ଗୁଳିଗୋଳା ବର୍ଷଣ କରୁଥିଲେ, ହତ୍ୟାକାଣ୍ଡ ଘଟାଉଥିଲେ ଏବଂ ଲୁଚିକି ଚାଲି ଯାଉଥିଲେ। ସେମିତି ଏକ ରାତିରେ ଢେଙ୍କାନାଳର ପ୍ରଜାମେଳି ଚାଲିଥିଲା ବେଳେ ସେଦିନର ଘାଟିଆ ଯିଏକି ଲୋକମାନଙ୍କୁ ନାଁରେ ପାରି କରାଉଥିଲା, ସେ ମଧ୍ୟ ସେହି ମେଳିରେ ଯୋଗ ଦେବାକୁ ଚାଲି ଯାଇଥିଲା। ଆଉ ଘାଟ ଜଗିବାର ଦାୟିତ୍ୱ ଦେଇଥିଲା ତାର 12 ବର୍ଷର ସାନ ଭାଇ ବାଜିରାଉତକୁ। ତୁମରି ଭଳି ଛୋଟ ପିଲାଟିଏ ବାଜିରାଉତ ତାର ବୀରତ୍ୱ, ସାହସ ଆଉ ଦେଶପ୍ରେମ ପାଇଁ ସେ ଅମର ହେଇଛି। ତାରି ବିଷୟରେ ଆଜି ଆମେ ପଢ଼ିବା। ସେଦିନର ପ୍ରାକୃତିକ ପରିବେଶ କିପରି ଥିଲା? କବି କହିଛନ୍ତି, ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସିର ବେଳେ। ସେଦିନ ରାତ୍ରିରେ ଘନ ଅନ୍ଧକାର ଭିତରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥିଲା, ରହି ରହି ବିଜୁଳି ମାରୁଥିଲା, ଆଉ ନଈରେ ଛୋଟ ଛୋଟ ଢେଉ ଓ ତରଙ୍ଗ ଉଠି ନଈରେ ଥିବା ଡଙ୍ଗାଟିକୁ ଦୋହଲାଇ ଦେଉଥିଲା। ଛୋଟ ପିଲା ବାଜିରାଉତ କ'ଣ କରିଥିଲା? ନାହା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ଶୋଇଥିଲା ଚେଇଁ ଉଭାରି ଆଉଲା କାତ। ନାହା ଭିଡ଼ି, ନାହା ଏଠି ହେଲା, ନାହାର ଅର୍ଥ ହେଉଛି ନା, ନାବ, ନୌକା, ତରଣୀ, ତାର ପ୍ରତିଶବ୍ଦ। ମଙ୍ଗ, ଡଙ୍ଗାର ଯେଉଁଠାରେ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ ଅଗ୍ରଭାଗ, ତାହାକୁ ମଙ୍ଗ ବୋଲି କୁହାଯାଇଥାଏ। ତେଣୁ ବାଜିରାଉତ କ'ଣ କରିଥିଲା? ନାକୁ ନେଇ ବିଲ ମଝିରେ ବାନ୍ଧି ଦେଇଥିଲା ଗୋଟେ ଖୁଣ୍ଟରେ, ଆଉ ଶୋଇଥିଲା ଚେଇଁ ଉଭାରି ଆହୁଲା କାତ। ଉଭାରି ମାନେ ଛିଡ଼ା କରାଇ, ଆହୁଲା ଆଉ କାତକୁ ସେଠାରେ ସେ ଡେରି ଦେଇଥିଲା। ନାଉରୀ ଟୋକାସେ ଦେଶର ଆଦେଶ ପାଇଁ, ନେଇଥିଲା ନାହା ସଞ୍ଜୁ ବିଲକୁ ବାହି। ନଈ କୂଳରେ ଦେଖିଥିବ ପାଟ ଆଉ ବିସ୍ତୃତ ଜମି ସବୁ ଥାଏ, ଖାଲୁଆ ଜମି। ନଈରେ ଯେତେବେଳେ ଅଧିକ ପାଣି ଥାଏ ତାହା ସେଇ ନିମ୍ନ ଭୂମି ଆଡ଼କୁ କିଛି ପାଣି ମାଡ଼ି ଯାଇଥାଏ। ତେଣୁ ନାଉରୀ ପିଲାଟି କ'ଣ କରିଥିଲା ନା, ଡଙ୍ଗାକୁ ଭିଡ଼ି ସେଇ ବିଲ ମଝିକୁ ସେ ନେଇ ଯାଇଥିଲା। ଏହା ଥିଲା ତାର ଗାଁ ଭାଇମାନଙ୍କର ନିର୍ଦ୍ଦେଶ। ଯେଉଁ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସେ ସଞ୍ଜ ବେଳରୁ ଡଙ୍ଗାକୁ ନଈର କୂଳଠାରୁ ଟିକେ ଦୂରକୁ ନେଇଯାଇଥିଲା। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ବିହଗେ ନ ଉଠୁ କଳ କାକଳିରେ ମାତି। କାକଳି, କାକଳିର ଅର୍ଥ ହେଉଛି ପକ୍ଷୀମାନଙ୍କର ରାବ। ତେଣୁ ପୂର୍ବ ଦିଗର ଆକାଶରେ ସିନ୍ଦୁରା ଫାଟି ନଥିଲା, ସୂର୍ଯ୍ୟ ଉଦୟ ହୋଇନଥିଲେ, ଅର୍ଥାତ୍ ଭୋର ସମୟ। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ରାତ୍ରିର
ଅନ୍ଧକାର ଅପସରି ନଥିଲା। ପକ୍ଷୀମାନେ ମଧ୍ୟ ନିଦ୍ରାଭଙ୍ଗ କରିନଥିଲେ। ଘନ ଅନ୍ଧକାର ଭିତରେ ଅନ୍ଧାର ତଳୁ କେତୁଟା ଅସୁର ଆଖି କିଏରେ ନାଉରି ଘାଟରୁ ଉଠିଲା ଡାକି। ଅନ୍ଧାର ଭିତରେ ଏଠି ଅସୁର ଆଖି ବୋଲି କାହାକୁ କୁହାଯାଇଛି ନା ଇଂରେଜ ସିପାହୀମାନଙ୍କର ଆଖିକୁ, ପ୍ରତିହିଂସା ପ୍ରଣୋଦିତ ଆଖିକୁ ଅସୁର ଆଖି ସହିତ ତୁଳନା କରାଯାଇଛି। ଯେଉଁମାନେ କି କୌଣସି ଗାଁରେ କିଛି ହତ୍ୟାକାଣ୍ଡ ଭିଆଇ ସାରି ସେଠାରୁ ଲୁଚି ପଳେଇ ଯିବାକୁ ବାହାରିଛନ୍ତି, ଆଉ ନଈକୂଳକୁ ଆସି ଡାକ ପକାଇଛନ୍ତି ଘାଟିଆକୁ, କିଏରେ ନାଉରି ଘାଟରୁ ଉଠିଲା ଡାକି। ଆଣରେ ବେଗେ ତୁ ଲଗାରେ କୂଳରେ ଲାହା, ପାରି କରି ଦେ ନ ଦେଖୁ ନ ଜେଣୁ ଗାଁ। ଅର୍ଥାତ୍ ଗାଁର ଲୋକମାନେ ଉଠିବା ପୂର୍ବରୁ, ଗାଁର ଲୋକମାନେ ଚଳପ୍ରଚଳ ହେବା ପୂର୍ବରୁ ତୁ ଆମକୁ ଏ କୂଳରୁ ସେ କୂଳକୁ ପହଞ୍ଚାଇ ଦିଏ, ଅର୍ଥାତ୍ ନଦୀ ପାର କରେଇ ଦେ ବୋଲି ସେମାନେ ବାଜିରାଉତକୁ ନିର୍ଦ୍ଦେଶ ଦେଇଛନ୍ତି। ଛୋଟ ପିଲା ବାଜିରାଉତ, ଆଖି ଲାଗିଯାଇଛି, ନିଦ ମଳମଳ ଆଖି ଦୋଟି ମଳି ମଳି, କର ଲେଉଟାଇ କୂଳକୁ ଅନାଉ ଢଳି, ହସିଲା ଟୋକାସେ ଓଠକୁ ଓଠରେ ଚାପି, ମନକୁ ମନତା କି କଥା ଅତଳ ମାପି। ଛୋଟ ପିଲାଟିଏ ହେଲେ ମଧ୍ୟ ଇଂରେଜ ଫୌଜର କାରସାଦିକୁ, ଇଂରେଜ ଫୌଜର ଅନ୍ୟାୟ ଅତ୍ୟାଚାରକୁ ସେ ମାର୍ମିକ ଭାବରେ ଅନୁଭବ କରିପାରିଛି। ତେଣୁ ତାର ନିଦୁଆ ଆଖିକୁ ମଳି ମଳି, କର ଲେଉଟାଇ ସେଇ ଡଙ୍ଗା ଉପରୁ ସେ ଅନେଇଛି। ଆଉ ଯେତେବେଳେ ଜାଣିପାରିଛି ଇଂରେଜ ସିପାହୀମାନେ ନଦୀ ପାର ହେବାକୁ ଚାହୁଁଛନ୍ତି, ତା ମନର ଅତଳ ଗଭୀରରେ ସେ ସେମାନଙ୍କୁ ତାତ୍ସଲ୍ୟ କରିଛି, ସେମାନଙ୍କୁ ଥଟ୍ଟା କରିଛି, ପରିହାସ କରିଛି। ଆଉ ହସିଲା ଟୋକା ସେ ଓଠକୁ ଓଠରେ ଚାପି, ନିଜେ ମନେ ମନେ ଏକ ତାତ୍ସଲ୍ୟ ଭରା ହସ ଇଂରେଜମାନଙ୍କ ଆଡ଼କୁ ସେ ନିକ୍ଷେପ କରିଛି, ଯାହାକି ତା ପାଟିକୁ ଚାପି ଚାପି। ମନକୁ ମନତା କି କଥା ଅତଳ ମାପି, ମନେ ମନେ ସେ ଅନେକ କଥା ଭାବି ଭାବି ଦୂରରୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ, ପିଲା ବକଟେଟୁ ଆମକୁ ଦେଖ ନ ରଗା, ଲଗା ନାହା ପଛେ ଘାଟ ଘାଟରେ ଲଗା। ଏଇ ବାଜିରାଉତ ଇଂରେଜମାନଙ୍କୁ ନଦୀ ପାର ନ କରାଇବ ବୋଲି ମନେ ମନେ ସଂକଳ୍ପ କରିଛି, ଆଉ ଦୂରରୁ ଦୂରକୁ ନା ଭିଡ଼ି ନେଇଛି। କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି ଇଂରେଜ ସିପାହୀମାନେ। ଏଠି କଟାସିଆ ଭୟଙ୍କର ହିଂସ୍ର ଅର୍ଥ ଆମକୁ ବୁଝିବାକୁ ପଡ଼ିବ। ତେଣୁ ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ, କଟାସ ହେଉଛି ବଣ ଭୁଆଁ, ଯାହାର ଆଖି ଦୁଇଟି ସବୁବେଳେ ଜ୍ୱଳନ୍ତ ଅବସ୍ଥାରେ ଥାଏ। ତେଣୁ ଏଠାରେ ଇଂରେଜ ସିପାହୀମାନଙ୍କର ଆଖିକୁ କଟାସର ଆଖି ସହିତ ତୁଳନା କରାଯାଇଛି। ସେମାନେ ରାଗି ଯାଇ ପିଲାଟିକୁ କହୁଛନ୍ତି, ପିଲା ବକଟେ, ବକଟେ ମାନେ ଖୁବ୍ ଟିକିଏ ନାଗୁରୁ, ଏତେ ଛୋଟ ପିଲାଟା, ତୁ ଆମକୁ କ'ଣ ପାଇଁ ରଗଉଛୁ, ଆମକୁ ତୁ ରଗା ନାହିଁ। ଲଗା ନାହା ପଛେ ଘାଟ ଘାଟରେ ଲଗା। ତତେ ଯଦି ନାକୁ କୂଳରେ ଲଗେଇ ପାରୁନାହୁଁ, ତାହେଲେ ତୁ ଘାଟରେ ନ ଲଗେଇ ପାରୁଛୁ ଯଦି ନ ଲଗା, ବରଂ ଅଘାଟ, ଯେଉଁଠି ଘାଟ ନାହିଁ ସେହି ପ୍ରକାର ଜାଗାରେ ମଧ୍ୟ ତୁ ନାକୁ ଲଗେଇ ଦେ, ଆମକୁ ତୁ ପାରି କରିଦେ। କିନ୍ତୁ 12 ବର୍ଷର ପିଲା ବାଜିରାଉତ, ତାର ଉଦ୍ଦେଶ୍ୟ ଥିଲା ଭିନ୍ନ। ଜାତୀୟତା ଭାବରେ ସେ ଉନ୍ମାଦ ହୋଇ ଉଠିଥିଲା। ତେଣୁ ଇଂରେଜମାନଙ୍କୁ କୌଣସି ପ୍ରକାର ସେ ନାଁରେ ପାରି କରିଦେବାକୁ ଚାହୁଁନଥିଲା। ତେଣୁ ସେ କ'ଣ କଲା ନା ଚାଲିଯାଏ ବିଲ ପାଣି ପାଟେ, ତଳକୁ ତଳକୁ ଖସି, ପାଟ ହେଲା ବିସ୍ତୃତ ଖାଲୁଅ ଜମି। ତେଣୁ ନାକୁ ବା ଡଙ୍ଗାକୁ ସେ ଆହୁରି ତଳକୁ ତଳକୁ ବାହି ନେଇ ଯାଇଥିଲା। କହିଲା ଟୋକା ସେ ବୀର ଦର୍ପରେ ହସି। ତା ଭିତରେ ଇଂରେଜମାନଙ୍କ ଠାରୁ କିଛି ଦୂର ଚାଲିଗଲା ପରେ
ତା ଭିତରେ ବୀରତ୍ୱର ଭାବ ସ୍ପଷ୍ଟ ହୋଇ ବାରି ହୋଇଛି। ସେ ଏଥର ନିର୍ଭୟ ଭାବରେ ନିର୍ଭୀକତାର ସହିତ ହସି ହସି କହିଛି, ନେବି ନାହିଁ ନାହା, ଭାଇର ଆଦେଶ ନାହିଁ, ମଣିଷ ମରାଳି ଆମରି ରକ୍ତ ପାଇ। ସିପାହୀ କୂଳକୁ ପାରି କରିଦେବା ପାଇଁ ନା ନାହା ନେବି ନାହିଁ। ମୁଁ କୌଣସି ପ୍ରକାର ଡଙ୍ଗା ନେବି ନାହିଁ। ଏଇ ମଣିଷ ମରାଳି ଆମରି ସିପାହୀ କୂଳର ରକ୍ତ ପାଇ, ଯେଉଁମାନେ କି ମଣିଷମାନଙ୍କୁ ମାରି ଆମ ଉପରେ ଅନ୍ୟାୟ ଅତ୍ୟାଚାର କରି ଆମର ଧନଜୀବନକୁ ଲୁଣ୍ଠନ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ନଦୀ ପାର କରିବା ପାଇଁ ମୋତେ ମୋ ଦେଶ ଭାଇ, ମୋ ଜାତି ଭାଇ, ମୋ ଗାଁ ଭାଇର ନିର୍ଦ୍ଦେଶ ନାହିଁ। ତେଣୁ ମୁଁ କେବେ ବି ତୁମମାନଙ୍କୁ ନଦୀ ପାର କରିବି ନାହିଁ ବୋଲି ସେ ପ୍ରତିଜ୍ଞା କରୁଛି। ତାହେଲେ ପିଲାମାନେ, ଆଜିର ଏ କାଳାଂଶକୁ ଆଜି ଆମେ ଏଇଠି ରଖିବା, ଆଉ କିଛି କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିବା।